ଯିଏ ଗରିବ ହେଲା ସେ ମଲା, ଏକଥା ଆମେ କହୁନୁ। ଏକଥା ଯାଜପୁର ଜିଲ୍ଲା ମୁକୁନ୍ଦପୁର ଗାଁ ଶ୍ରୀଧର ଦାସଙ୍କ ପରିସ୍ଥିତି ହିଁ ବୟାନ କରୁଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ବର୍ଷା ପବନ ହେଲେ କେତେବେଳେ ଯେ ଭୁଷୁଡ଼ି ଯିବ କେହି ବି କହିପାରିବେନି। ରୋଜଗାର କହିଲେ ଗାଁ ଗାଁ ବୁଲି ମୂଲମଜୁରୀ କରନ୍ତି ଶ୍ରୀଧର, ସେଥିରେ ଯାହା ମିଳେ ତହିଁରେ ଚଳେ ପରିବାର। ଏଭଳି ପରିସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ଭଳି ସାନ ପୁଅ ଜଗନ୍ନାଥ ଦାସ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ଦିନକୁ ଦୁଇଓଳି ଖାଦ୍ୟ ଯୋଗାଡ଼ ସହ ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା କେମିତି କରିବେ ତାକୁ ନେଇ ବଢ଼ୁଛି ଚିନ୍ତା। ଏହି ପରିବାର ପ୍ରତି ସରକାରୀ ଯୋଜନା ବି ସାତ ସପନ। ପ୍ରଶାସନ ପକ୍ଷରୁ ଜଗବନ୍ଧୁଙ୍କୁ ମିଳୁଛି ମାତ୍ର 500 ଟଙ୍କା ଭତ୍ତା, ନା ଅଛି ରାସନ କାର୍ଡ଼, ନା ଅଛି ଆବାସ ଯୋଜନା। ବେଳେବେଳେ ପୁଅକୁ ସମ୍ଭାଳିବା ଶୋଚନୀୟ ହୋଇଗଲେ ଦିବ୍ୟାଙ୍ଗ ପୁଅକୁ ଖୁଣ୍ଟରେ ବାନ୍ଧି ପକାଉଥିବା କୁହନ୍ତି ଶ୍ରୀଧର। 2019 ମସିହାରୁ ମୋ ଘର ସିରିଏଲ୍ରେ ଆସିଥିଲା। ସେ ସିରିଏଲ୍କୁ ଏମାନେ ବିକିକି ଅନ୍ୟ ଲୋକକୁ ମୋ ଆଇଡ଼ି ମୋ ଡକ୍ୟୁମେଣ୍ଟ ଉପରେ ଅନ୍ୟ ଲୋକକୁ ବିକିଲି। ତାପରେ ମୁଁ ନେଟ୍ରେ ଦେଖିକି ଜାଣିଲା ପରେ ମୁଁ ଯାଇକି କଲେକ୍ଟର ଫଲେକ୍ଟର ଭେଟିଛି, ପିଡି ପାଖକୁ ଯାଇଛି, ସମସ୍ତଙ୍କୁ ପାଇ ଆଜି 6 ମାସ ହେଲା ମୁଁ ନିରବରେ ବସିଛି। ମୋର ତ ଅବସ୍ଥା ଏଇଆ, ମୋ ପୁଅ ଏଇ ଦେଖନ୍ତୁ ହ୍ୟାଣ୍ଡିକ୍ୟାପ୍। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଘୋଷଣା ହୋଇଥିବା ସତ୍ତ୍ୱେ ମିଳିପାରିନି ଘର। ଆବାସ ଘର ଟଙ୍କା ଉଠାଇ ନେବା ସହ ଟଙ୍କା ଦେଲେ ହିଁ ଘର ମିଳିବ ବୋଲି ପ୍ରଶାସନିକ ଅଧିକାରୀ କହୁଥିବା ଅଭିଯୋଗ କରିଛନ୍ତି ଶ୍ରୀଧର। ଏ ନେଇ ବାରମ୍ବାର ଅଭିଯୋଗ ନେଇ ସ୍ଥାନୀୟ ବିଧାୟକ ବିଡିଓଙ୍କ ପାଖକୁ ଯିବା ପରେ ବି କୌଣସି ସଫଳ ମିଳୁନଥିବା କହିଛନ୍ତି ଶ୍ରୀଧରଙ୍କ ପରିବାର। ଅନ୍ୟପକ୍ଷରେ ପ୍ରଶାସନ ତାଙ୍କ ପରିବାରକୁ ଅବହେଳା କରୁଥିବା କହିବା ସହ ସରକାରଙ୍କ ସମସ୍ତ ଯୋଜନା କେବଳ ଧନିକ ଶ୍ରେଣୀମାନଙ୍କ ପାଇଁ ବୋଲି କହିଛନ୍ତି ଗ୍ରାମବାସୀ। ବଡ଼ ବଡ଼ିଆ ଯେଉଁମାନେ ଯାଇ ଆସିପାରୁଛନ୍ତି ସେମାନଙ୍କ ପାଇଁ, ଆମେ ତ ଗରିବ ଲୋକ କିଛି ନାହିଁ, ଆମେ ଖଟିକି ଖାଉଛୁ, ଆମ ପାଇଁ କିଛି ନାହିଁ। ମୁଁ କଲେକ୍ଟରକୁ ଯାଇଛି। କଲେକ୍ଟର କ'ଣ ପଦକ୍ଷେପ ନେଲେ? ହଁ ବୁଝିବା, ଆପଣଙ୍କ ନାମ ଅଛି ପାଇଛନ୍ତି ବୋଲି, କିନ୍ତୁ ଆପଣ ପାଇନାହାନ୍ତି? ଆଚ୍ଛା, ଆପଣ ଏହାକୁ ଅଭିଯୋଗ କରିଥିଲେ ପିଡ଼ି, ପିଡ଼ି କ'ଣ ପଦକ୍ଷେପ ନେଲେ ନା କିଛି ନେଲେ? 6 ମାସ ହେଲା କିଛି ପଦକ୍ଷେପ। ଆଉ ଘର ବିଷୟରେ କ'ଣ କହିବୁ, ଭଗବାନ ଦୟାରୁ ଇନ୍ଦିରାବାସ ଘର ଖଣ୍ଡେ ପାଇବୁ ବୋଲିକି ଲୋକଙ୍କୁ ସାହାଯ୍ୟ ନା ଭଗବାନ ଚାହିଁଥିନୁ। ଆଉ ଲୋକ ଘର ତ ବାହାର ଲୋକଙ୍କୁ ବିକି ଦେଲେ, ଆଉ ଆମେ ସେ ଭଙ୍ଗା କୁଡ଼ିଆ ଘରେ ପଡ଼ିଛୁ। ଛୁଆଟି ମୋର ପାଗଳ, ଆଉ ଜନ୍ମରୁ ଛୁଆଟି ମୋର ପାଗଳ। ଆଉ ଯାହା ଘର ନେଇକି ଆଶା କରିଥିଲୁ, ଘର ତ ଜିଏସ୍ ମାନେ ସେମାନେ ପାଇବେ, ଆଉ ଗରିବମାନଙ୍କୁ କିଏ ପଚାରୁଛି? ଗରିବମାନଙ୍କୁ କେହି ପଚାରିବାକୁ ନାହିଁ। ସେଠି ମୁକୁନ୍ଦପୁରରେ ପ୍ରାୟ ପ୍ରକୃତ ହିତାଧିକାରୀଙ୍କୁ ନ ଦିଆ ହେଇ ଯେଉଁମାନେ ପ୍ରକୃତରେ ଯୋଗ୍ୟ ତାଙ୍କୁ ଦିଆହେଉନି, ବଡ଼ ବଡ଼ିଆଙ୍କୁ ସବୁ ପଇସା ନେଇକି ବାଣ୍ଟୁଛନ୍ତି। ଏବଂ ଏଇଠି ଜଣେ ଲୋକ ଆମ ଶ୍ରୀଧର ଦାସ, ତା ପୁଅ ଜଣେ ଛୁଆଟି ଦିନ ଅକର୍ମଣ୍ୟ, ଅତି ଗରିବ ଲୋକ, ନିକୃଷ୍ଟ ଲୋକ, ବକ୍ତେ ଖାଇଲେ ବକ୍ତେ ଉପାସ ହୁଏ, ତା ନାଁରେ ଗୋଟେ ଇନ୍ଦିରାବାସ ଆସିଥିଲା, ତା କତିରୁ ଡକ୍ୟୁମେଣ୍ଟ ନେଲେ, ପଇସା ପତ୍ର ମଧ୍ୟ ଦେଲେ, ଅଧିକ ଲାଞ୍ଚ ନ ଦେଇପାରୁ ତା ଘରଟିକୁ ଅନ୍ୟ ଜଣକୁ ବିକିକି 17 ଦିନ ଭିତରେ ବିଲ୍ କରି ନେଇଯାଇଛନ୍ତି। ଯେଉଁମାନେ ପକେଟରେ ପଇସା ଅଛି, ଯିଏ ମଦ ମାଂସ ଦେଇପାରୁଛନ୍ତି, ସେମାନେ ନେଇଯାଉଛନ୍ତି, ଗରିବ ଲୋକ ଉଠାଣି ଦେବ। ଏନେଇ ଶ୍ରୀଧରଙ୍କ ପରିସ୍ଥିତି ବିଷୟରେ କିଛି ଜାଣିନଥିବା କହିବା ସହ ତଦନ୍ତ କରି ସମସ୍ତ ସମସ୍ୟା ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି କୋରେଇ ବ୍ଲକ ବିଡିଓ ଶ୍ୱେତା ସ୍ନିଗ୍ଧା। ଦେଖନ୍ତୁ, ଏବେ ତ ଏ ରିଲେଟେଡ଼ ମୁଁ ଇନଫର୍ମେସନ୍ ପାଇଲି, ତ ଇମିଡ଼ିଏଟଲି ମୁଁ ତଦନ୍ତ କରିବି, ଆଉ ଯାହା କିଛି ସୁବିଧା ଆମେ ଦେଇପାରିବୁ ମୁଁ ନିହାତି ଦେବା ପାଇଁ ଚେଷ୍ଟା କରିବି। ସେଇଟା ନିହାତି ଫିଲ୍ ଫଙ୍କସନାରିଜ୍ଙ୍କ ପାଖରେ କିଛି ନା କିଛି ଇନଫର୍ମେସନ୍ ପହଞ୍ଚିବା ପାଇଁ ଅସୁବିଧା ହେଉଥାଇପାରେ, କିନ୍ତୁ ଏସ୍ପେଶିଆଲି ଯଦି ମୁଁ ଶ୍ରୀଧର ଦାସଙ୍କ କଥା କହିବି, ତ ଯଦି ଫ୍ରି ଫୋକସ୍ ତାଙ୍କ ଉପରେ ହିଁ, ତ ନିହାତି ଭାବରେ ମୁଁ ଦେଖିବି, ମୁଁ ଫିଲ୍ ଫଙ୍କସନାରିଜ୍କୁ ପଠେଇବି, ଆମର POGRS ମାନେ ଫିଲ୍ଡରେ ଅଛନ୍ତି, ତାଙ୍କ ଥ୍ରୁରୁ ଇନଫର୍ମେସନ୍ ମୁଁ ଯଥାଶୀଘ୍ର ନିହାତି। ଭାଗ୍ୟକୁ ନିନ୍ଦିବା ଛଡ଼ା ଶ୍ରୀଧରଙ୍କ ପାଖରେ ଅନ୍ୟ କିଛି ଚାରା ନଥିବା ବେଳେ ତାଙ୍କ ପରିବାରର ଦୁଃଖ ବୁଝିବା ପାଇଁ କେବେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଆଖି ଖୋଲୁଛି ତାହା ଦେଖିବା ବାକି ରହିଲା। ଯାଜପୁରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।